ପିଲାମାନେ ଆମେ ଆଜି ପଢ଼ିବା ପ୍ରାମାଣିକ ରୂପ ହେଲା। ପିଲାମାନେ କ'ଣ ପଢ଼ିବା? ପ୍ରାମାଣିକ ରୂପ। ପ୍ରାମାଣିକ ରୂପ କାହାକୁ କୁହାଯାଏ ନା? ପିଲାମାନେ ଗୋଟେ ଭଗ୍ନାଂଶର ଛୋଟ ରୂପଟାକୁ, ଏଟାକୁ ଆମର ପ୍ରାମାଣିକ କୁହାଯାଏ ରୂପ। ଭଗ୍ନାଂଶର ଛୋଟ ରୂପ, ଭଗ୍ନାଂଶର ଛୋଟ ରୂପ। ମନେକର ପିଲାମାନେ ଗୋଟେ ଉଦାହରଣ ନେବା, ତୁମମାନେ ସଠିକ୍ ଭାବରେ ବୁଝିପାରିବ। ମନେକର ଗୋଟେ ଭଗ୍ନାଂଶଟା ଅଛି ଆମର 2^4। ପିଲାମାନେ ଆମେ ଏଇଟାକୁ ଯେତେବେଳେ ଗୋଟେ ଚିତ୍ରରେ ରିପ୍ରେଜେଣ୍ଟ କରନ୍ତି କେମିତି ହେବ? ଏମିତି ହବ, ଏଇଟା 2 ଭାଗ କରିଦିଅ, ତୁମେ 2^4 ଠିକ୍ ନା ନାହିଁ? ତାହେଲେ ଏଠୁ 2 ଭାଗ 4 ଭାଗରୁ 2 ଭାଗ, ତାମାନେ ଏମିତି ହେବ କିଛି ହଁଟା। ତାହେଲେ ଏଇଟାକୁ ଆମେ କହିବା 2^4। ତାପରେ କ'ଣ ନା, ଏଇଟାକୁ କ'ଣ କରିବା? ଏଇଟାକୁ ଯଦି ଆମେ ସେଇ ସମାନ ଚିତ୍ରଟାକୁ 2 ଭାଗ କରିବା, ତାହେଲେ ଏଇଟା କେତେ ହେବ ନା? 1^2 ଠିକ୍ ନା ନାହିଁ? ତାହେଲେ 2^4 ଆଉ 1^2 ସମାନ, ତାହେଲେ ଏଇଟା କେମିତି ହେଲା? ହେଲା, ତ ଏଇ ଜିନିଷଟା ଯେଉଁ ପିଲାମାନେ ଏଇଟା ୟା ସହିତ ସମାନ ହେଲା, କିନ୍ତୁ କେମିତି ହେଉଛି ସେ ଜିନିଷଟା ଆମେ ଡିସ୍କସନ୍ କରିବା। ଓକେ ଠିକ୍ ଅଛି ପିଲାମାନେ, ଦେଖ 2^4 ପ୍ରାମାଣିକ ରୂପ କେମିତି ବାହାରୁଛି। ପିଲାମାନେ ଦେଖ, ଗୋଟେ ଉପାୟ ତ ପ୍ରଥମ ଉପାୟ ହେଲା ଗସାକୁ ନେଇଯିବ, 2ଟାଙ୍କ ସଂଖ୍ୟା 2 ଆଉ 4 ଗସାକୁ ହେଇଯିବ ଆମର 2, ଜାଣିପାରୁଛ? ତାହେଲେ ଉପରେ 2 ହରଣ କରିଦେବ ଆଉ ତଳେ ମଧ୍ୟ 2 ହରଣ କରିଦେବ, ତାହେଲେ ହେଇଯିବ 1^2, ଜାଣିପାରିଲ? ଏଇଟା ହେଲା ତା ପ୍ରାମାଣିକ ରୂପ, ଦେଖିପାରୁଛ? ତ ପିଲାମାନେ ଆଉ ଗୋଟେ ଭଗ୍ନାଂଶର ନିୟମ ଅଛି ହେଲା, ଯେଉଁଟା ମୁଁ ଆଗରୁ ଡିସ୍କସନ୍ ମଧ୍ୟ କରିଛି। ଭଗ୍ନାଂଶର ନିୟମ କ'ଣ ଅଛି ହେଲା, ଲବ ଆଉ ହରରେ ସମାନ ସଂଖ୍ୟା ଗୁଣନ କିମ୍ବା ହରଣ କଲେ, ଗୁଣନ କିମ୍ବା ହରଣ କଲେ ସଂଖ୍ୟା ସମାନ ରୁହେ, ସଂଖ୍ୟା ସମାନ ରୁହେ। ଦେଖ ପିଲାମାନେ, ତମେ କହିବ ଯେ ଏଠି ଗୋଟେ କ୍ୱେଶ୍ଚିନ୍ ଆସିବ ଆମର 2/4 ତ ସାର୍ 1/4 ନା 1/2 ସହିତ ସମାନ ନୁହଁ, କିନ୍ତୁ ପିଲାମାନେ ଦେଖ ସମାନ, ୟାର ମୂଲ୍ୟଟା ସମାନ କ'ଣ ନା, 4 ଭାଗରୁ 2 ଭାଗେ ଯେତିକି, 2 ଭାଗରୁ ଭାଗେ ସେତିକି ନୁହଁ କି? ମନେକର ଏଠି 4ଟା ଆମ୍ବ ଅଛି, 1, 2, 3, 4 ଚାରିଟା ଆମ୍ବ, ଏଇଟା ହେଉଛି 4 ଭାଗରୁ 2 ଭାଗ ନେଲେ କେତେଟା ଆମ୍ବ ହେବ? 2ଟା ଆମ୍ବ ହେବ ନା ନାହିଁ? ପିଲାମାନେ ଦେଖ 2^4 ମାନେ କ'ଣ କି, 4 ଭାଗରୁ 2 ଭାଗେ, ତାହେଲେ ଯଦି 4 ଭାଗରୁ 2 ଭାଗ କରା ହେବ କେତେଟା ଆମ୍ବ? 2ଟା ଆମ୍ବ। ଯଦି 2 ଭାଗରୁ ଭାଗେ ଦିଆ ହେବ ତାହା ମାନେ ବି 2ଟା ଆମ୍ବ, ଦେଖିପାରୁଛ ନା ନାହିଁ? ତାମାନେ ଏଇ 2 ଜଣ ସମାନ ହେଲା। ଟିକେ ପିଲାମାନେ ଆଉ ଟିକେ ଆଉ 2-4 ଉଦାହରଣ କରିନେବା। ମନେକର 3/6 ଦେଇଛି, ଦେଖ ପିଲାମାନେ ଉପରେ ଆଉ ତଳେ ଲବ ଆଉ ହରର ଗସାକୁ ନେଇଯିବ। ଦେଖ ପ୍ରଥମେ ଯେତେବେଳେ ପ୍ରାକ୍ଟିସ୍ ଷ୍ଟାର୍ଟ କରୁଛ ଗସାକୁ ନେଇକି ହିଁ କରିବ, ନହେଲେ ଭୁଲ ହେବ। ତାପରେ କାଟିବା ଅପସନ୍ ଆସିବ, ସେସବୁ ଜିନିଷ ମଧ୍ୟ ଆମେ ଶିଖେଇବୁ। ଓକେ ତ ଠିକ୍ ଅଛି, 3 ହରଣ 3/6 ହରଣ 3, ଉପରେ ଯେତିକି ହରଣ କରିବ ତଳେ ସେତିକି, ଏଇ 2ଟା ସବୁବେଳେ ସମାନ ରହିବ ପିଲାମାନେ ଦେଖ, ନହେଲେ ଭଗ୍ନାଂଶଟା ଭୁଲ ହେଇଯିବ। 1/2, ୟାର ବି ଉତ୍ତର କେତେ? 3/6 ତାହା, 1/2 ତାହା। ଓକେ ପିଲାମାନେ ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ ଭାଗକୁ ହେଲା। ପରବର୍ତ୍ତୀ ଭାଗକୁ ଯିବା, ପରବର୍ତ୍ତୀ ଭାଗଟା କ'ଣ ହେବ ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦେବା ଆମେ, 15/20 ହେଲା, 15/20 15/20 ଦେଖ ପିଲାମାନେ ଗସ ଆଉ କେତେ ହେବ, 15 ଆଉ 20 5 3 15 5 20 ହେଲା, ତାହେଲେ 15 ହରଣ 5 20 ହରଣ 5 ହେଲା, ତାହେଲେ 5 3 15 5 2 20। ଆଉ ଗୋଟେ ଦେଖ ପିଲାମାନେ ମଜାଦାର ଜିନିଷ, ତୁମ ଲସ୍ ଆଗରୁ ଏଇ ଯେଉଁ ତଳଟାରେ ବଞ୍ଚିଛି ଯେଉଁଟା, ଏ ଦେଖ ୟା ସିଧାରେ ଏଇଟା ହିଁ ଉତ୍ତର ବାହାରୁଛି, ଦେଖିପାରୁଛ ନା? 3 ଆଉ ୟା ସିଧାରେ ଦେଖ କେଉଁଟା ଉତ୍ତର ବାହାରୁଛି, 4, କେଉଁଟା ଦେଖିପାରୁଛ? ହରଣ କରିବା ବି ଆଉ ଦରକାର ହେବ ନାହିଁ, ଥରେ ତୁମ ଗସାକୁ ବାହାର କରିଦେଲ ମାନେ, ଆଉ ଗସାକୁ ତ ତୁମେ ପରଫେକ୍ଟ ବାହାର କରିଥିବା ଦରକାର। ଓକେ ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଆଉ ଗୋଟେ ଉଦାହରଣ ନେବା, ଟିକେ ବଡ଼ ସଂଖ୍ୟା ନେଇଯାଅ, ମନେକର ଅଛି 110/100, ଏଇଟା କେମିତି ହେବ? ଦେଖ ପିଲାମାନେ, ଯେଉଁମାନେ ଜାଣିଥିବ ତ ସେ ଫଟାଫଟ କାଟିକି କରିଦେବ, ଯେଉଁମାନେ ଜାଣିନ ତାଙ୍କ ପାଇଁ କ'ଣ ନା, ଆମର ଗସାକୁ ନେବା 110 ଆଉ 100, 110 ଆଉ 100 ପିଲାମାନେ ଦେଖ 10ରେ ହରଣ ହେଇଯିବ,
ଯଦି ଆମେ ଦଶରେ ନ ହରଣ କରିକି ପାର୍ଟ ବାଇ ପାର୍ଟ କରିବା, ଦୁଇରେ ହରଣ କରିବା ବୋଧେ, ଦୁଇରେ କ'ଣ ଇଏ ହେଇଯିବ 55, ଇଏ ହେଇଯିବ କେତେ 50, ତାପରେ ପାଞ୍ଚରେ 11 × 5 = 55, 10 × 5 = 50, ତାହେଲେ ଗଶ ଆଉ କେତେ ହେଇଗଲା, 2 × 5 = 10। ତାମାନେ ଆମେ କ'ଣ କରିପାରିବା ଏଠି, ଶହେ ଦଶ ହରଣ ଦଶ, ଶହେ ହରଣ ଦଶ କେତେ ହବ ଉତ୍ତର ପିଲାମାନେ ଦେଖ, 110 କାହା ସିଧା ଅଛି, 11, ତାହେଲେ 11 100 କାହା ସିଧା ଅଛି, 10। ଜାଣିପାରିଲ ପିଲାମାନେ, 110 ବିଭକ୍ତ 100 ପ୍ରାମାଣିକ ରୂପ କେତେ ହବ, 11 ବିଭକ୍ତ 10। ପିଲାମାନେ ଆଉ ଗୋଟେ ପାଠ କରିଦେବା ଫଟାଫଟ, 100 ବିଭକ୍ତ 150। ଏଇଠି ଦେଖ ପିଲାମାନେ ପୁଣି ଗଶାକୁ ନେବା, 100 150, ଗଶାକୁ ନେଲେ କ'ଣ ହବ, ପୁଣି ଦୁଇରେ ନେନେ 50, ଇଏ ହେଇଗଲା 75, ଦୁଇରେ ହରଣ କଲେ ନା ଦୁଇରେ ଆଉ ହବନି, ତାହେଲେ କେତେରେ କରିବା ଆମେ, ୟା ପରେ ତିନି ହବ କି ନାହିଁ, ତିନି ହବନି, ତାହେଲେ କେଉଁଥିରେ ହବ, ପାଞ୍ଚରେ, 5 × 10 = 50, 5 × 5 = 25, 5 × 5 = 25। ପୁଣି ଦେଖ ପିଲାମାନେ କେଉଁଥିରେ ହବ, ପାଞ୍ଚରେ, 5 × 10 = 5, 3 × 15, ତାହେଲେ ଏହାର ଗସ ଆଉ କେତେ ହେଉଛି, 5 × 10 = 10, 10 × 5 = 50, ତାହେଲେ କ'ଣ କରିବା, 100 ହରଣ 50 ବିଭକ୍ତ 150 ହରଣ 50, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ କେତେ ହବ, 100 ହରଣ କରିଦେବେ 2, 150 ହରଣ କଲେ କେତେ ହବ, 3। ଦେଖିପାରୁଛ ନା ପିଲାମାନେ, ହଉ ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ ପାଇଁ ଏତିକି, ଓକେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯେକୌଣସି ପିଲା, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲା ଯଦି ଚାହୁଁଛ ନବୋଦୟ ପ୍ରବେଶିକା ପରୀକ୍ଷାରେ ପ୍ରସ୍ତୁତି ହେବା ପାଇଁ, ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ, ତାହେଲେ ଆମର ନମ୍ବର 8249345212 କଲ୍ କରିବ। ଓକେ, ଠିକ୍ ଅଛି, ଧନ୍ୟବାଦ।